ଆଜି ମୋର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି, ଯେଉଁଟାକି ଡଙ୍ଗ୍ୟୁ ଏଣ୍ଟରଟେନମେଣ୍ଟ ପ୍ରଡ଼କ୍ସନ୍ ହାଉସ୍ ତରଫରୁ, ଯାହାର ଡିରେକ୍ଟର ଅଛନ୍ତି ଆଶୁତୋଷ ସାହୁ। ଆଉ ଗୀତଟିକୁ ଗାଇଛନ୍ତି ଆମର ସମସ୍ତଙ୍କର ପ୍ରିୟ ସତ୍ୟଜିତ, ଯାହାର ଲିରିସିଷ୍ଟ ହେଉଛନ୍ତି ରିଷଭ। ଏଠିକାର କ୍ରୁ କାଷ୍ଟ ମାନଙ୍କୁ ତ ଆପଣମାନେ ଅଲରେଡ଼ି ବୋଧେ ଜାଣିସାରିଥିବେ, ବଟ୍ ଷ୍ଟିଲ୍ ଆଇ ୱୁଡ଼ ଲାଇକ୍ ଟୁ ଇଣ୍ଟ୍ରୋଡ୍ୟୁସ୍ ଜୟଜିତ, ଆମ ସମସ୍ତଙ୍କର ପ୍ରିୟ ଆର୍ଟିଷ୍ଟ। ମୁଁ ଅଛି ଆଜ୍ ଅ ଲିଡ୍ ଆକ୍ଟ୍ରେସ୍, ଆଉ ଆଉ ଜଣେ ସାର୍ ଆମର ଡଙ୍ଗ୍ୟୁ ଏଣ୍ଟରଟେନମେଣ୍ଟର, ସେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଯେଉଁଟାକି ଆପଣମାନଙ୍କୁ ବହୁତ ଜଲ୍ଦି ଜଣାପଡ଼ିବ ପରେ। ପ୍ରଥମ କହିବି ଭାରତୀ ବିଷୟରେ, ସି ଇଜ୍ ମଡ଼େଲ ହିସାବରେ ତ ସମସ୍ତଙ୍କୁ ଚିହ୍ନିଛନ୍ତି, ସି ନ୍ୟାସନାଲ ଫିଗର ସିଏ, ଆଣ୍ଡ ସିଏ ମୋ ସହିତ କାମ କରିଛନ୍ତି ଆଣ୍ଡ ଆଜ୍ ଏନ୍ ଆର୍ଟିଷ୍ଟ ସି ଇଜ୍ ଅସମ୍, ବହୁତ ବଢ଼ିଆ। ମୁଁ ଏକ୍ସପେକ୍ଟ କରିନଥିଲି ଏତେ ଭଲ କରିବେ ବୋଲି ସିଏ, ଆଣ୍ଡ ବହୁତ ବଢ଼ିଆ କରିଛନ୍ତି। ଆଣ୍ଡ ଆମ ପ୍ରଡ୍ୟୁସର ହି ଇଜ୍ ଅଲସୋ ଲାଇକ୍, ତାଙ୍କର ଆଗରୁ ଗୋଟେ ମୁଭି ଆସିଲା ଚାମ୍ପିଅନ୍, ଏଇଟା ତାଙ୍କର ସେକେଣ୍ଡ କାମ। ଆଣ୍ଡ ଏଥିରେ ଷ୍ଟୋରିରେ ମୁଁ କହିବି ବହୁତ ଗୁଡ଼ା ସରପ୍ରାଇଜ୍ ଅଛି ଲୋକମାନଙ୍କ ପାଇଁ। ମୁଁ ବହୁତ ଖୁସି ଆଜି ଓଡ଼ିଶାର ଗୋଟେ ମୋର ଯେଉଁ ହିରୋ ଅଛନ୍ତି ତାଙ୍କ ସହିତ ଗୋଟେ ଡିସ୍କସନ୍ ହେଉଥିଲା କି ଓଡ଼ିଶାର ଯେଉଁ ଇଣ୍ଡଷ୍ଟ୍ରିରେ ଆମେ ରିଭଲ୍ୟୁସନ୍ ଗୋଟେ ଚେଞ୍ଜେସ୍ ଚିନ୍ତା କରୁଛୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ସେଥିପାଇଁକା ଏଥିରେ ଫରେନ୍ ଲୋକେସନ୍ରେ ସୁଟ୍ କରିବାଟା ଫାର୍ଷ୍ଟ ଚିନ୍ତା କଲୁ, ଆଉ ଅପକମିଂ ଗୁଡ଼ାଏ ଏଇ କାଇଣ୍ଡ ଅଫ୍ ପ୍ରୋଜେକ୍ଟ ଦେଖିବେ ଯେଉଁଥିରେ କି ଫରେନ୍ ଲୋକେସନ୍ରେ ଆମେ ମୋଷ୍ଟଲି ପ୍ଲାନ୍ କରୁଛୁ ଗୁଡ଼ାଏ ଜିନିଷକୁ। ଲୋମାନ ଆପଣଙ୍କର ପ୍ରଥମ ଜିନିଷ ହେଉଛି କି ସର୍ଟିଫାଏଡ଼୍ କୋର୍ସେସ୍ ଦେଉଛି, ଆପାର୍ଟ ଫ୍ରମ୍ ଆପଣ ଯାହା ଥିଲା ସେସବୁ ଅପେକ୍ଷା ୱି ଆର୍ ବିଙ୍ଗ ସାର୍ଟିଫାଏଡ଼୍ କୋର୍ସେସ୍ ଆମେ ଦେଉଛୁ ଫଟୋଗ୍ରାଫି ଆଣ୍ଡ ସିନେମାଟୋଗ୍ରାଫିରେ। ତା ସାଙ୍ଗରେ ଆପଣଙ୍କର ରହୁଛି ଏଡ଼ିଟିଂ, ଏଡ଼ିଟିଂ ଇଜ୍ ଏ ମେଜର୍ ପାର୍ଟ ଯେଉଁଟା ବହୁତ ରିକ୍ୱାୟାରମେଣ୍ଟ ହେଉଛି। ଅପଡ଼େଟ୍ କ୍ୟାମେରା ନଲେଜେସ୍ କି କେଉଁ ଗ୍ୟାଜେଟ୍ସ କେମିତି କେଉଁ ଜାଗାରେ ୟୁଜ୍ କରିପାରିବେ, ଆଣ୍ଡ ଭିଡ଼ିଓ ଏଡ଼ିଟିଂ ପାର୍ଟ ରହୁଛି ଲୋମେନ୍ର। ତା ସାଙ୍ଗରେ ଆମେ ଗୋଟେ ଆଉ ଗୋଟେ ଆଡ଼୍ ଅନ୍ କରୁଛୁ ଯେଉଁଟା ଜେନେରାଲି ଫଟୋଗ୍ରାଫି ଏକାଡେମିରେ ନଥାଏ, ସେ ହେଉଛି ଗ୍ରୁମିଂ ପାର୍ଟ।